ଡ୍ୟାମ୍ ଭିତରୁ ଦେଖାଗଲା ପ୍ରାଚୀନ ମନ୍ଦିର। ଜଳ ଭଣ୍ଡାରରୁ ଠାବ ହୋଇଛି 300 ବର୍ଷ ତଳର ପୁରାତନ ମନ୍ଦିର। ଗ୍ରୀଷ୍ମ ପ୍ରଭାବରୁ ଗଞ୍ଜାମ ଜିଲ୍ଲା ଦିଗବଣ୍ଡି ବ୍ଲକରେ ଥିବା ବୃହତ୍ତମ ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳସ୍ତର କମିଯାଇଛି, ଯାହାଦ୍ୱାରା ଜଳଭଣ୍ଡାର ଗର୍ଭରୁ ଠାବ ହୋଇଛି ପ୍ରାୟ 300 ବର୍ଷ ପ୍ରାଚୀନ ପରିତ୍ୟକ୍ତ ଓ ଭଗ୍ନ ମନ୍ଦିର। ସୁନ୍ଦର କାରୁକାର୍ଯ୍ୟ ସହ ମନ୍ଦିରର ଅଂଶବିଶେଷ ବଖାଣୁଛି ଜଳଭଣ୍ଡାର ପୂର୍ବରୁ ଏଠାରେ ଥିଲା ଜନବସତି। ଇତିହାସ କୁହେ ବର୍ତ୍ତମାନ ଜଳଭଣ୍ଡାରଟି ଯେଉଁଠି ଅବସ୍ଥିତ 300 ବର୍ଷ ପୂର୍ବେ ସେଠାରେ ବିଜୟନଗରଗଡ଼ ଥିଲା, ଯାହାକି ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍ଠାରୁ 2 କିଲୋମିଟର ଦୂରରେ ବିଜୟନଗରଗଡ଼ ବୋଲି ଏକ ଛୋଟ ଗ୍ରାମ ରହିଛି। ଖେମୁଣ୍ଡିର ରାଜଧାନୀ ବିଜୟନଗରଗଡ଼ ଥିଲା। ଘଟଣାକ୍ରମେ 1806ରେ ଖେମୁଣ୍ଡି ରାଜଧାନୀ ବିଜୟନଗରଗଡ଼ରୁ ଦିଗପହଣ୍ଡିକୁ ଉଠି ଆସିଲା। କ୍ରମେ ବିଜୟନଗରଗଡ଼ ପରିତ୍ୟକ୍ତ ଓ ଜଙ୍ଗଲମୟ ହୋଇଗଲା। ଘୋଡ଼ାହାଡ଼ ଜଳଭଣ୍ଡାର ନିର୍ମାଣ ଫଳରେ ପରିତ୍ୟକ୍ତ ବିଜୟନଗରଗଡ଼ର ଅବଶେଷ ଜଳଭଣ୍ଡାର ଗର୍ଭରେ ଲୀନ ହୋଇଗଲା। ଜଳଭଣ୍ଡାରର ଗର୍ଭରେ ଦୃଶ୍ୟମାନ ହେଉଥିବା ଏହି ମନ୍ଦିରଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। 1662 ମସିହାରେ ଖେମୁଣ୍ଡି ରାଜା ଅନନ୍ତ ଅନଙ୍ଗ ଭୀମଦେବ ଉକ୍ତ ମନ୍ଦିରକୁ ନିର୍ମାଣ କରିଥିଲେ। 1806 ମସିହାରେ ତତ୍କାଳୀନ ଖେମୁଣ୍ଡି ରାଜା ଚୈତନ୍ୟ ଦେବ ଦିଗପହଣ୍ଡିକୁ ରାଜଧାନୀ ଉଠାଇ ଆଣିବା ସହ ଠାକୁରଙ୍କୁ ମଧ୍ୟ ଦିଗପହଣ୍ଡି ନେଇ ଆସିଲେ। ଦିଗପହଣ୍ଡି ପ୍ୟାଲେସରେ ଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଏ ମୂର୍ତ୍ତି ଏବେ ପୂଜା ପାଉଛନ୍ତି। 1761ରେ ବାସୁଦେବ ରଥ ସୋମଯାଜୀଙ୍କ ରଚିତ ଗଙ୍ଗବଂଶନୁ ଚରିତମ୍ ଚମ୍ପୁକାବ୍ୟ ଏବଂ 1885ରେ ଟିଜେ ମଲ୍ଟି ବଏଜ୍ଙ୍କ ଲିଖିତ ଗଞ୍ଜାମ ଆନୁଆଲ୍ ଏବଂ ବଡ଼ ଖେମୁଣ୍ଡି ପ୍ୟାଲେସ୍ ରେକର୍ଡ ଆଧାରରେ ଏହି ତଥ୍ୟ ରହିଥିବା କଥା କୁହାଯାଉଛି। ମନ୍ଦିର ବିଷୟରେ ହେଲେ 300 ବର୍ଷ ତଳୁ ରଜାହାର ଥିଲେ ଦିଗପହଣ୍ଡି ରଜାହାର ଆଉ ଥିଲେ। ଏଠି ଯେତେବେଳେ ଘୋଡ଼ାହାଡ଼ ଡ୍ୟାମ୍ ହେଲା ତାଙ୍କେ ସ୍ଥାନାନ୍ତରିତ ହୋଇଗଲେ, ଆଉ ତାପରେ ଡ୍ୟାମ୍ ଅଛି। ଡ୍ୟାମ୍ ଥିବା ହେତୁ ସମସ୍ତେ ଏବେ ପାର୍କ ହେବାରୁ ସବୁ ବୋଟିଂରେ ଯାଉଛନ୍ତି, ଗଲେ ଦେଖୁଛନ୍ତି, ଦେଖି ଆଉ ଦେଖା ଦେଇ କରିକି ଆସୁଛନ୍ତି। ଆମ ଗୁସାଇଆପା ବି କହୁଥିଲେ ମନ୍ଦିର ଭଲ ମନ୍ଦିର, ଠାକୁର ଏଇଠି ଥିଲେ ଭଲ କାମ ହେଉଥିଲା, ପୂଜା ପାଉଥିଲେ। ସେ ମନ୍ଦିର ଧରିକି ପଳେଇଲେ ଏବେ ଦିଗପହଣ୍ଡି ରାଜା, ସେଠି ବି ଇଏ ହେଉଛି, ଠାକୁର ପୂଜା ହେଉଛି। ଏଠାରେ 1967 ମସିହାରେ ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ହୋଇଥିଲା। ଏହି ଡ୍ୟାମ୍ ନିର୍ମାଣ ବେଳେ କିଛି ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା କରାଯାଇ ଉଚ୍ଛେଦ କରାଯାଇଥିଲା। ସେ ବୁଡ଼ି ଅଞ୍ଚଳ ମଧ୍ୟରେ ଏହି ପ୍ରାଚୀନ ମନ୍ଦିରଟି ରହିଥିବା କୁହାଯାଉଛି। ଦକ୍ଷିଣ ଓଡ଼ିଶା ସାଂସ୍କୃତିକ ଇତିହାସ ଉପରେ ଗବେଷଣା କରୁଥିବା ଗବେଷଣାରୁ ଜଣାପଡ଼େ 2001 ମସିହାରେ ଘୋଡ଼ାହାଡ଼ ଡ୍ୟାମ୍ର ଏହି ମନ୍ଦିରକୁ ଯାଇ ଅନୁଧ୍ୟାନ ଅନୁଯାୟୀ ମନ୍ଦିରର ଉଚ୍ଚତା 60 ଫୁଟ, ମନ୍ଦିର ପିଢ଼ା ଶୈଳୀରେ ହୋଇଥିବା ବେଳେ ଇଟାରେ ନିର୍ମିତ। ମୁଖଶାଳା ଓ ମୁଖ୍ୟ ମନ୍ଦିର ଦୁଇ ଭାଗରେ ବିଭକ୍ତ ହୋଇଛି। ମୁଖଶାଳା ଭୁଶୁଡ଼ି ପଡ଼ିଛି। ମୁଖ୍ୟ ମନ୍ଦିରରେ 5 ଫୁଟ ଉଚ୍ଚତାରେ ଏକ ସିଂହାସନ ରହିଛି। ମନ୍ଦିରଟି ଅତଳ ଜଳରାଶିରେ ବୁଡ଼ି ରହିଛି। ସମ୍ପୂର୍ଣ୍ଣ ମନ୍ଦିରଟି ଇଟାରେ ନିର୍ମାଣ ହୋଇ ମଧ୍ୟ ଏତେ ବର୍ଷ ଜଳରାଶିରେ ରହିବା ପରେ ବି ମନ୍ଦିରର କିଛି ଅଂଶ ଯଦିଓ ନଷ୍ଟ ହୋଇଛି, କିନ୍ତୁ ବଳକା ଅଂଶ ଆଜି ମଧ୍ୟ ଉଜ୍ଜୀବିତ ହେବା ସହ ରାଜା ରାଜୁଡ଼ା ଅମଳର ମନ୍ଦିର ନିର୍ମାଣ ଶୈଳୀକୁ ମଧ୍ୟ ଏଠି ବର୍ଣ୍ଣିତ କରିହେଉଛି। ସୂଚନା ମୁତାବକ ବର୍ତ୍ତମାନ ବର୍ଷା ଅଭାବରୁ ଡ୍ୟାମ୍ର ଧାରଣ କ୍ଷମତାର ମାତ୍ର 50% ପାଣି ରହିଛି। ପାଣି କମ୍ ଥିବାରୁ ଏବେ ମନ୍ଦିରଟି ଦୃଶ୍ୟମାନ ହେଉଛି। ଏହା ଏକ ପ୍ରାଚୀନ ମନ୍ଦିର, କିନ୍ତୁ ଏହା ଡ୍ୟାମ୍ ମଝିରେ ଥିବାରୁ ଓ ଡ୍ୟାମ୍ରେ କୁମ୍ଭୀର ରହିଥିବାରୁ ତାର ସୁରକ୍ଷା ବି ସମ୍ଭବ ନୁହେଁ। ଏବେ ଏହା କେବଳ ଏକ ଐତିହ୍ୟ ଭାବେ ରହିଛି। ଗୋଟିଏ ପଟେ ସରକାରଙ୍କ ତରଫରୁ ମଧ୍ୟ ଜଳଭଣ୍ଡାର ନିକଟରେ ପର୍ଯ୍ୟଟକଙ୍କ ପାଇଁ ସୁନ୍ଦର ପାର୍କଟିଏ ହୋଇଛି, ଯାହାଦ୍ୱାରା ପର୍ଯ୍ୟଟକ ଯାଇ ପରିଭ୍ରମଣ କରୁଛନ୍ତି। ଅନ୍ୟପଟେ ମନ୍ଦିର ଇତିହାସକୁ ବଞ୍ଚାଇବାକୁ ସରକାର ମଧ୍ୟ ଚେଷ୍ଟା କରନ୍ତୁ ବୋଲି କୁହନ୍ତି ଅଞ୍ଚଳବାସୀ। ଗଡ଼ ଚାଲିବା ସମୟରେ, ଜନବସତି ଚାଲିଥିବା ସମୟରେ ସେଠାରେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଏବଂ ସେଇ ମନ୍ଦିରର କୌଣସି ରକ୍ଷଣାବେକ୍ଷଣ ହେଉନି। ସେଇ ମନ୍ଦିରରେ ବର୍ତ୍ତମାନ ମନ୍ଦିର ଉପରେ ପାଣି ରହୁଛି, ତାକୁ ପୁନରୁଦ୍ଧାର କରାଯାଉ। ଏବଂ ସରକାର ଯେହେତୁ ଏବେ ସବୁ ମଠ ମନ୍ଦିରର ପୁନରୁଦ୍ଧାର କରୁଛନ୍ତି ଏବଂ ସରକାର ତାହା ଉପରେ ଟଙ୍କା ବିନିଯୋଗ କରୁଛନ୍ତି, ବିଭିନ୍ନ ମନ୍ଦିରର ଉନ୍ନତିକରଣ କରୁଛନ୍ତି, ତେଣୁ ମୁଁ ମଧ୍ୟ ସରକାରଙ୍କ ପାଖରେ ଦୃଷ୍ଟିଗୋଚର କରୁଛି ଯେ ଏ ପୁରୁଣା କୀର୍ତ୍ତି, ଏ ପୁରୁଣା ଏ ଜଗନ୍ନାଥ ମନ୍ଦିରଙ୍କୁ ତୁରନ୍ତ ନିର୍ମାଣ କରାଯାଉ, ସେଇ ମନ୍ଦିର ମହାପ୍ରଭୁମାନଙ୍କୁ ଉଦ୍ଧାର କରାଯାଉ। ଦୃ
ଦୃଶ୍ୟମାନ ହୋଇଛି 300 ବର୍ଷର ପୁରୁଣା ମନ୍ଦିର। ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଐତିହ୍ୟ ସମ୍ପନ୍ନ ମନ୍ଦିର ଦେଖିବାକୁ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼। ଦିଗପଣ୍ଡରୁ ପପୁରଣା ଅର୍ଗସ ନ୍ୟୁଜ।